नमस्कार अर्गस अपडेट को स्वागत करुछि मथरे प्रथमे टाइम्स नयगढ़ सती मृत्यु घटना तदंत नहीं प्रश्न उठाइला बीजेपी महिला मोर्चा कहला पुलिस डग स्क्वाड छानभिन पांच दिन पर भी कहीं पाइन मृतदेह कटक पुणि नकली जर्दा कारखाना ठाव जगतपुर अंचल कमिशनरेट पुलिस चढ़ाऊ लक्षाधिक टंकार नकली जर्दा और मुदुक जबत दुई अटक नयगढ़ परिहत्या मामला हाइकोर्टे अप टू डेट स्टाटस रिपोर्ट दाखल कला एसआईटी बहुत लफाफा रिपोर्ट दाखल आसंता 24 तारीख में परवर्त शुणी जोर धरला अरुण साहू को बहिष्कार दाबी राज्य सरकार को टार्गेट कले समीर महाते कहले षड्यंत्र करी परी हत्याकारी को घंट घोड़ाउछंते सरकार कांग्रेस भी समान दाबी केन्द्र योजना को हाइजा करुछे बीजेडी केन्द्र 60% देउछे राज्य देपारुनी 40% राज्य सरकार को पाई अटकुछे योजना बीजेडी उपरे बर्षिले लेखाशीर सामंत सिंघा भारत पाक 1971 युद्धर 50 वर्ष पूर्ति नेशनल वार मेमोरियल रे शहीद को श्रद्धांजलि विजय दिवस अवसर में विजय ज्योति यात्रा शुभारंभ कले प्रधानमंत्री मोदी पुअर हत्याकारी को गिरफ्त करूना पुलिस एसपी द्वारस्थ पर भी मिललानी न्याय जीवन हारिपा को निष्पत्ति नहीं वृद्धा दंपति प्रथम मत हुआ पर चांदपाली थाना दौड़ी दौड़ी नायत एवं आज परीर जन्मदिन 5 वर्ष पूरी 6 वर्ष में पाद दे काटि पारानी इच्छा कर बड़ केक् खीरी खेचुड़ी करने बदल हत्याकारी को खोजा को बापा मां कर संघर्ष संपूर्ण खबर को नयगढ़ परी हत्या मामला एसआईटी अप टू डेट स्टाटस रिपोर्ट दाखल हाइकोर्ट स्टाटस रिपोर्ट दाखल कला एसआईटी बंद लफा पर दाखल कला एसआईटी आसंता 24 तारीख में हो मामलार परवर्त शुणी तेज बोथ्रा बंद लफा पर कौन रही समस्त मन में प्रश्न सबुठ बड़ कथ बापा मां अभोग आधार में तदंत हो ना मंत्री अरुण साहू सरपंचों भाइराल अडियो तदंत परिसर को नहीं एसआईटी ताकू नहीं बड़ प्रश्न उठू चारिमास ते 5 वर्षर झील परी को हत्या अभोग आ किंतु पुलिस निर्यातना और तदंतर अवहेला कथा सामना को आनीला परीर परिवार को आक्रमण कर विधानसभा आगे परीर बापा मां आत्महत्या उद्यम करते मामलें मंत्री अरुण साहू और सहयोगी बाबुली नायकों ना भी आसी अरुण साहू के साथ सरपंचों अडियो वायरल पर सीबीआई तदंत दाबी जोर धरी शेषे एसआईटी कर तदंत यह मामलें नयगढ़ थाना आईआईसी रीताराणी साहू को सस्पेंड होता एसडीपीओ निरंजन पाढ़ी को कंधमाल डीएसपी भाव बदली कर जी आम जो केसटी थी नयगढ़ परी मैटर आज स्टेट गवर्नमेंट तर स्टेटस रिपोर्ट दाखल करा सिल कभर में दाखल एसआईटी टीम किंतु नयगढ़ एसपी सार को कहुई कि गोटे आफिडेविट दबापाई केस्र तदंत विषय कौन से सब डिसीजन नहीं विषय में नयगढ़ एसपी सार एपर्त कौन आफिडेविट देना किंतु ये जो सिल कभर में दिखाई आमको तो कपी एपर्त सर्व कराइनी तो मुझे जानी कि कौन ए लिखाही देखिले आम जहाँ स्टेप्स नबू कि मो तरफ केस रे प्लेस करी कि आमर अरुण वर्तमान अच्छा ओडिशा स्टेट ट्रांसपोर्ट रोड ट्रांसपोर्ट कॉर्पोरेशन एम डी अच्छा जदिओ से जहाँ आईजी रैंक पुलिस ऑफिसर कि थिले वर्तमान नहांती तेणु एसआईटी टीम से जड़े सीनियर पर्सनल रही अंडर हवा यहाँ ठीक नुह कि आम एजी सार कहले कि नहीं से तो आईजी रैंक तो से विषय में कोर्ट भी ग्रहण कले से कौन परवर्त पदक्षेप ने चिंता कर बाकी अन्य सब जो पिला माने मिसिंग से मानक विषय में मुझे कोर्ट को कहले कोर्ट कहले आम सब घटना विषय में संपूर्ण अवगत अच्छे परी हत्या मामलें मंत्री अरुण साहू का बहिष्कार दावी जोर धरी सांबादिकम्मन कर राज्य सरकार को टार्गेट करजेपी विजेपी राज्य सभापति समीर महांते दोषी को राज्य सरकार घट घोड़ा अभोग कर राज्य में शिशु निखोज घटना को नहीं से सरकार को समालोचना कर चकित करसआरटीसी बस चलाचल दायित्व अच्छा राज्य रण तदंत कर तदंत भार नहीं तदंत करेंगे जो प्रकार भाव एरोगेंटली से कथा कहते धमक दौर अन्न मोबाइल फोन द्वारा
ଏବଂ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ରିକ୍ୱେଷ୍ଟ ଜଣେ କରିଥିଲେ ସାହାଯ୍ୟ ସହଯୋଗ କରିବା ପାଇଁ, ତ କେମିତି ଧମକ ଦଉଛନ୍ତି ଏଭଳିଆ ଲୋକଙ୍କ ଠାରୁ ଆମେ କଣ ଆଶା କରିବା ଓଡ଼ିଶାବାସୀ। ଏବଂ ଓଡ଼ିଶା ସରକାର ଏଭଳିଆ ଅଫିସରକୁ ନିଯୁକ୍ତି ଦେଇଛି ଯେ ଗୋଟେ ପରି ଭଳି ଗୋଟେ ସ୍ପର୍ଶକାତର ଘଟଣାର ତଦନ୍ତ ପାଇଁ ଏ ସମସ୍ତଙ୍କୁ ବ୍ୟତୀତ କରିଛି। ତେଣୁକରି ଏ ତଦନ୍ତ ଉପରେ ଆମର ବିଶ୍ୱାସ ନାହିଁ। ଆଜି ଆମେ ସମସ୍ତେ ଅପେକ୍ଷା କରିବା ତା ଜନ୍ମଦିନରେ, ଯେ ହାଇକୋର୍ଟର ଗୋଟେ ଠିକ ରାୟ ଆସିବ ଏବଂ ସମସ୍ତେ ଆମେ ମାନ୍ୟବର ହାଇକୋର୍ଟର ରାୟକୁ ମାନିକି ସେ ଅନୁସାରେ ତଦନ୍ତ ହବ ବୋଲି ଆମେ ସମସ୍ତ ଅପେକ୍ଷାରେ ବସିଛୁ। ଦେଖିବାକୁ ରହିଲା ମାନ୍ୟବର ହାଇକୋର୍ଟ କଣ ରାୟ ଦେଉଛନ୍ତି। ଆସେ ପରବର୍ତ୍ତୀ ଖବରକୁ। କଟକରେ ପୁଣି ନକଲି କାରଖାନା ଠାପ କରାଯାଇଛି। ଜଗତପୁର ତାଳବଣିଆ ମୁଣ୍ଟା ସାହିରେ କମିଶନରେଟ୍ ପୋଲିସର ଚଢ଼ାଉ କରାଯାଇଛି ଏବଂ 7 ଲକ୍ଷରୁ ଉର୍ଦ୍ଧ ଟଙ୍କାର ନକଲି ଜର୍ଦ୍ଦା ଓ ମୁଦୁକ ଜବତ ହୋଇଛି। ମୁଖ୍ୟ ଅଭିଯୁକ୍ତ ଓ ତାଙ୍କର ଜଣେ ସହଯୋଗୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଦୀର୍ଘ 4 ମାସ ଭିତରେ କଟକ ମାଲକୋଦାମ ଅଞ୍ଚଳରୁ 7ଟି, ଚୌଦ୍ୱାରରୁ ଗୋଟିଏ, କଟକ ସଦରରୁ ଗୋଟିଏ ଓ ଜଗତପୁରରୁ 4ଟି ନକଲି କମ୍ପାନୀ ଉପରେ କଟକ କମିଶନରେଟ୍ ପୋଲିସ ଚଢ଼ାଉ କରି 5,50,00,000 ଟଙ୍କାର ସାମଗ୍ରୀ ଜବତ କରିଛି। ଏହାସହ 16 ଜଣଙ୍କୁ ଗିରଫ କରିଛି ପୋଲିସ। ଆମେ ଦେଖିଲୁ ଯେ ଗୋଟେ ଗୋକୁଲ ନାଁରେ ଗୋଟେ ଜର୍ଦ୍ଦା ଅଛି, ଲେଖା ଯେ ବରହମପୁରରେ ତିଆରି ହେଉଛି ବୋଲି, କିନ୍ତୁ ଏଠି ସେଟା ତିଆରି ହେଉଛି। ଆଉ ଗୋଟେ ରକେଟ ନାଁରେ ଗୋଟେ ମଦକ ଅଛି, ଆଉ ଗୋଟେ ସିଗମା ନାଁରେ ଗୋଟେ ତମ୍ବାଖୁ ଅଛି। ଏବେ ବିଭିନ୍ନ ପ୍ରକାର 4-5 ପ୍ରକାର ତମ୍ବାଖୁ ଜାତୀୟ ଦ୍ରବ୍ୟ ଏସବୁ ଜିନିଷ ଗୁଡ଼ାକ ଏଇଟା ବାହାରକୁ ଯାଉଛି। ଆମେ ଯାହା ତାକୁ ପଚାରୁଛୁ ବିଲିଂରେ ଇଲେକ୍ଟ୍ରିସିଆନରେ, ଏଇଟା ଲୋକାଲି କୌଣସି ଜାଗାରେ ବିକ୍ରି ହେଉଛି, ଏସବୁ ବାହାରକୁ ପଠାଉଛି। ଚଢ଼ଉ ଗଲା ପରେ ଦେଖିଲେ ଗୋଟେ ବିପୁଳ ପରିମାଣର ଜର୍ଦ୍ଦା ଅଛି, ତାପରେ ଗୁଟକା ଅଛି ଏବଂ ମୋଦକ ମଧ୍ୟ ବିପୁଳ ପରିମାଣର ଅଛି। ଯେଉଁ ମୋଦକ ଭାଙ୍ଗ, ଅଫିମ ଏବଂ ଅନ୍ୟାନ୍ୟ କେମିକାଲ୍ସ ମିଶାଇକି ଗୋଟେ ନିଶା ବଟିକା କହିଲେ ଏଇଟା ଚଳିବ। ନିଶା ବଟିକା ତିଆରି କରିକିରି ଏଇଟା ମାର୍କେଟରେ ବିକ୍ରି ହୁଏ, ଲୋକମାନେ ତାକୁ ନେଇକିରି ଖାଆନ୍ତି ଏବଂ ସେଠି 2 ଜଣଙ୍କ ପାଖରେ ଅଟକ ଅଛନ୍ତି ଏବଂ ଆମେ ଫୁଡ଼ ସେଫ୍ଟି ଅଫିସର CMC ତାଙ୍କୁ ମଧ୍ୟ ରିକ୍ୱେସନ୍ ଦେଇଛୁ, ସେମାନେ ମଧ୍ୟ ଆସୁଛନ୍ତି ଏବଂ ତାପରେ ଯାହା ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆମର ତ ତଥାପି 1,00,000 ଟଙ୍କାର ଜିନିଷ ଜବତ ଆମେ ଆକଳନ କରୁଛୁ, ତାପରେ ଏକ୍ଜାକ୍ଟ ତାର ଏଷ୍ଟିମେସନଟା ପରେ କରାଯିବ। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ରହିଛନ୍ତି ଆମ କଟକ ଚୌଦ୍ୱାର ପ୍ରତିନିଧି ଅଜିତ ସ୍ୱାଇଁ। ଅଜିତ, ପ୍ରଥମେ ଜାଣିବାକୁ ଚାହିଁବି, ଯେହେତୁ ଇଏ ପୁଣି ଥରେ ଘଟଣା ସାମ୍ନାକୁ ଆସିଛି ଏବଂ ନକଲି କାରଖାନା ଠାବ ଘଟଣା ନୂଆ ନୁହେଁ, ଏଭଳି ଅନେକ ଥର ଘଟଣା ସାମ୍ନାକୁ ଆସିଛି, ସେ ପୁଣି କଟକରୁ, ଆଜି ପୁଣି ଥରେ କାରଖାନା ଠାବ କରାଯାଇଛି, ପ୍ରଥମେ ଜାଣିବାକୁ ଚାହିଁବି ଏହି ଘଟଣାର ସବିଶେଷ ତଥ୍ୟ, ଅର୍ଥାତ୍ ସମ୍ପୂର୍ଣ୍ଣ ତଥ୍ୟ କ'ଣ ରହିଛି ଜାଣିବାକୁ ଚାହିଁବି। 8 ଦିନ ପରେ ପୁଣି ଆଜି କମିଶନରେଟ୍ ପୋଲିସ ନକଲି କମ୍ପାନୀ ମାନ ଠାବ କରିଛି। ଜଗତପୁର ଇଣ୍ଡଷ୍ଟ୍ରିଆଲ ଅଞ୍ଚଳରୁ 4ଟି କମ୍ପାନୀ ଠାବ ପରେ ଆଜି ପୁଣି ତାଳବଣି ଅଞ୍ଚଳରୁ, ଜଗତପୁର ତାଳବଣି ମୁଣ୍ଡା ସାହି ଅଞ୍ଚଳରୁ ଏକ ଗୁଟକା କମ୍ପାନୀ ଠାବ ହୋଇଛି, ଯାହାକୁ କି ବିଶେଷ ସୂତ୍ରରୁ ଜଗତପୁର IIC ଖବର ପାଇଥିଲେ ଏବଂ ପରବର୍ତ୍ତୀ ସମୟରେ SCBଙ୍କ ମିଳିତ ଭାବେ ଚଢ଼ଉ ହୋଇଥିଲା ଏବଂ ଏହି ଚଢ଼ଉରେ ଏ ଅଞ୍ଚଳରୁ ବିପୁଳ ପରିମାଣର ଗୁଟକା, ମାୱା, ଜର୍ଦ୍ଦା ଏବଂ ବିଭିନ୍ନ ପ୍ରକାରର ଉଦୁକ ଆଦି ପୋଲିସ ଠାବ କରିଛି ଏବଂ କମ୍ପାନୀର ଯିଏ ମୁଖ୍ୟ ଅଭିଯୁକ୍ତ ବା କମ୍ପାନୀର ଯିଏ ମୁଖ୍ୟ ତାଙ୍କୁ ଗିରଫ କରିବା ସହିତ ତାଙ୍କ ମୁଖ୍ୟ ସହଯୋଗୀକୁ ମଧ୍ୟ ଅଟକ ରଖିଛି ଜଗତପୁର ପୋଲିସ। ଅଜିତ, ଏ ଘଟଣା ନୂଆ ନୁହେଁ, କଟକରୁ ଏଭଳି ଘଟଣା ସାମ୍ନାକୁ ବାରମ୍ବାର ଆସୁଛି, ଅର୍ଥାତ୍ ଆମେ କହିପାରିବା କି ଯେ ଦୀର୍ଘ 4 ମାସ ଭିତରେ ଏଭଳି ଅନେକ ଘଟଣା ସାମ୍ନାକୁ ଆସିଛି ବା ନକଲି କାରଖାନା ଠାବ କଥା କୁହାଯାଉଛି ଯେ ବାରମ୍ବାର ସାମ୍ନାକୁ ଆସୁଛି, ତ କୋଉଠି ନା କୋଉଠି ଏଠାରେ ପୋଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନବାଚୀ ଉଠୁନାହିଁ କି? ଦେଖନ୍ତୁ ମାଧୁରୀ, ଯଦି ଆମେ କହିବା ପୋଲିସ ତା କାର୍ଯ୍ୟ କରୁଛି, କିନ୍ତୁ ପୋଲିସ ଇନଫର୍ମେସନ ଯେତେବେଳେ ପାଉଛି ତତ୍କ୍ଷଣାତ୍ ରେଡ୍ କରୁଛି ବୋଲି SCP ଜୋନ୍ 1 SCP ଅମରେନ୍ଦ୍ର ପଣ୍ଡା କହୁଛନ୍ତି ଏବଂ ଅନ୍ୟ ପକ୍ଷରେ ଖାଲି ଆମେ ପୋଲିସ କି ଦୋଷ ଦେଲେ ହବନି, ଯୋଉ ଫୁଡ଼ ଡିପାର୍ଟମେଣ୍ଟ ରହୁଛି, ଫୁଡ଼ ଡିପାର୍ଟମେଣ୍ଟର ବି ମଧ୍ୟ ଦାୟିତ୍ୱ ରହୁଛି ଯେ କୋଉଠି କୋଉ କମ୍ପାନୀ ଚାଲୁଛି, ଲୋକମାନେ କେମିତି ଅଛନ୍ତି, କେମିତି ଏ କମ୍ପାନୀ ଚାଲୁଛି, ଏସବୁ ବିଷୟରେ ଫୁଡ଼ ଡିପାର୍ଟମେଣ୍ଟ ବି ତାର ଦାୟିତ୍ୱ ଲିଭଉନି ଠିକ ସେ ବୋଲି ଆମେ ପ୍ରଶ୍ନ ଉଠୁଛି। ତ ଏଠାରେ ଆମେ ସିଧାସଳଖ କହିପାରିବା ଯେ ଫୁଡ଼ ଡିପାର୍ଟମେଣ୍ଟର କୋଉଠି ନା କୋଉଠି ଦାୟିତ୍ୱରେ ଅବହେଳା କରାଯାଉଛି? ନିଶ୍ଚୟ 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 ମାଧୁରୀ, ଫୁଡ଼ ଡିପାର୍ଟମେଣ୍ଟ ସମ୍ପୂର୍ଣ୍ଣ ଭାବେ ନିଜର ଦାୟିତ୍ୱ ତୁଲାଇବା ପାଇଁ ଅକ୍ଷମ ହୋଇପଡ଼ିଛି, କାରଣ ଫୁଡ଼ ଡିପାର୍ଟମେଣ୍ଟ କେବଳ ଲାଇସେନ୍ସ ଦେବାରେ ବ୍ୟସ୍ତ, କିନ୍ତୁ ତାପରେ ଯୋଉମାନେ ଲାଇସେନ୍ସ ରହୁଛନ୍ତି ତାଙ୍କର କମ୍ପାନୀ କେମିତି ଚଲଉଛନ୍ତି
ତା ଉପରେ ଫୁଡ୍ ଡିପାର୍ଟମେଣ୍ଟର କୌଣସି କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟରେ ରହୁନି, ଯାହାଫଳରେ ଏ ଯୋଉ ଅପମିଶ୍ରିତ କାର୍ଯ୍ୟ କଥା କୁହନ୍ତୁ ବା ନକଲି କମ୍ପାନୀର କଥା କୁହନ୍ତୁ ତାହା ସାମ୍ନାକୁ ଆସୁଛି। ଆଜ୍ଞା, ଯୋଉ ଏଇ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି କାହିଁକି ନା ବାରମ୍ବାର ଚଢ଼ାଉ କରାଯାଉଛି ପୋଲିସ ପକ୍ଷରୁ, କୋଉଠି ନା କୋଉଠି ଫୁଡ୍ ଡିପାର୍ଟମେଣ୍ଟର ଅବହେଳା ରହୁଛି ଯଦିଓ, କିନ୍ତୁ ପୋଲିସ ପ୍ରଶାସନ ପକ୍ଷରୁ ତ ସଠିକ୍ ଭାବରେ ଦାୟିତ୍ୱ ତୁଲାଯାଉଛି, କିନ୍ତୁ ବାରମ୍ବାର ଚଢ଼ାଉ ପରେ ବାରମ୍ବାର ଗିରଫ ଉପରେ କାହିଁକି ଚେତୁନାହାନ୍ତି ଯୋଉ ସାଧାରଣ ଜନତାମାନେ ରହିଛନ୍ତି ବା କାହିଁକି ଥମୁନି ଏହି କାରବାର? ଶୁଣନ୍ତୁ ମାଧୁରୀ, ଯଦି ଆମେ ଗୋଟିଏ ପଟେ ନିଶ୍ଚିନ୍ତ ମାଧୁରୀ ଗୋଟେ ପଟେ କହିପାରିବା, ବର୍ତ୍ତମାନ ଯୋଉମାନେ ଏଇ ଖାଦ୍ୟ ସାମଗ୍ରୀ ଉପରେ ଯୋଉମାନେ ଖାଉଟି ରହିଛନ୍ତି ତାଙ୍କ ଭିତରେ ଏ ଜିନିଷକୁ ନେଇ ବର୍ତ୍ତମାନ ସନ୍ଦେହ ସୃଷ୍ଟି ହେଉଛି। କୋଉଠି କୋଉଟା ଅସଲି କୋଉଟା ନକଲି, ଅସଲି କୋଉଟା କିଣୁଛନ୍ତି କି ନକଲି କିଣୁଛନ୍ତି, ଆକୁ ନେଇ ସନ୍ଦେହ ଥିଲା ବେଳେ ମଧ୍ୟ ସାଧାରଣ ଲୋକମାନେ ଯୋଉଠି ଚୋରା କମ୍ପାନୀ ଚାଲୁଛି ଜାଣୁଛନ୍ତି, ନକଲି କମ୍ପାନୀ ଚାଲୁଛି ଜାଣୁଛନ୍ତି, ଅପମିଶ୍ରିତ କମ୍ପାନୀ ଚାଲୁଛି ଜାଣୁଛନ୍ତି, କିନ୍ତୁ ତାକୁ ସେମାନେ ପୋଲିସ ପାଖରେ ଖବର ଦଉନାହାନ୍ତି। ପୋଲିସ ଯେତେବେଳେ ବି ଖବର ପାଉଛି ତାକୁ ଗିରଫ କରୁଛି, ପୋଲିସ ତା କର୍ତ୍ତବ୍ୟ କରୁଛି। କୋଉଠି ତ କଣ ଲାଖୁନାଟା କୋଉଠି ରହୁଛି, କୋଉ ଅବହେଳା ଯୋଗୁଁ ଏହା ହେଇପାରୁନି, ତାହା ତ ବର୍ତ୍ତମାନ ସମୟରେ ବଡ ପ୍ରଶ୍ନବାଚୀ। ଆଜ୍ଞା, ବହୁତ ବହୁତ ଧନ୍ୟବାଦ। କଟକ ଚୌଦ୍ୱାରର ଆମ ପ୍ରତିନିଧି ଅଜିତ ସ୍ୱାଇଁ ଆମ ସହିତ ଯୋଡ଼ି ରହିଥିଲେ। କିନ୍ତୁ ବାରମ୍ବାର ଏଠାରେ ପ୍ରଶ୍ନ ଆସୁଛି ଯେ ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି, ନକଲି କାରଖାନା ଉପରେ ଠାବ କରାଯାଉଛି, ଲୋକଙ୍କୁ ଗିରଫ କରାଯାଉଛି ଏବଂ ଚଢ଼ାଉ ମଧ୍ୟ କରାଯାଉଛି, କିନ୍ତୁ ଏତେ ସବୁ ପରେ ବି କୋଉଠି ନା କୋଉଠି ଫୁଡ୍ ଡିପାର୍ଟମେଣ୍ଟର ଅବହେଳା ରହୁଛି ଏବଂ ଅନ୍ୟପଟେ ପୋଲିସ ପ୍ରଶାସନ କିଭଳି ଦାୟିତ୍ୱ ତୁଲାଉଛନ୍ତି ତାହା ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି ହେଉଛି। ଆଜି ପରବର୍ତ୍ତୀ ଖବରକୁ, ଆଜି ପରୀର ଜନ୍ମଦିନ। ଆଜି ପରୀକୁ 5 ବର୍ଷ ପୁରୀ 6 ବର୍ଷ ଚାଲିଥାନ୍ତା, ଘରେ ପିଠାପଣା କ୍ଷୀରି ଖେଚୁଡ଼ି କେତେ କ'ଣ ହୋଇଥାନ୍ତା। ହେଲେ ଆଜି ପରୀ ହତ୍ୟାକାରୀଙ୍କୁ ଧରିବା ପାଇଁ ସଂଘର୍ଷ କରୁଛନ୍ତି ବାପା ମା। 2014 ମସିହା ଆଜିର ଦିନରେ ନୟାଗଡ଼ ଜିଲ୍ଲା ଯୋଦୁପୁର ଗାଁରେ ଜନ୍ମ ନେଇଥିଲା ପରୀ। ଗତ ଜନ୍ମଦିନରେ ବେଶ୍ ଖୁସି ମନରେ ଜନ୍ମଦିନ ପାଳି ସାଙ୍ଗ ମେଳରେ କେକ୍ କାଟିଥିଲା ସେ, ଆଉ ଗେହ୍ଲାରେ ତା ବାପାଙ୍କୁ କହିଥିଲା ବାପା ଆରଥରକୁ ଆହୁରି ବଡ଼ କେକ୍ ଆଣିବ। ହେଲେ ବଡ଼ କେକ୍ କାଟିପାରିଲାନି ପରେ ପରୀକୁ ଝୁରି ଝୁରି ବାହୁନି କାନ୍ଦୁଛନ୍ତି ବାପା ମା। ଯେତେ କାନ୍ଦିଲେ ବି ଲୁହ ଶୁଖୁନି କି ମନ ବୁଝୁନି, ବୁଝିବ ବା କେମିତି। ଆଜି ପରା ତାଙ୍କ ଅଲି ଅଳି ଝିଅ ପରୀର ଜନ୍ମଦିନ, ନୂଆ ଡ୍ରେସ୍ ନୂଆ ଚପଲ କେତେ କ'ଣ ଆଣିବାକୁ ଅଳି କରିଥିଲା। ହେଲେ ଏ ହତଭାଗ୍ୟ ବାପା ନା ଝିଅର ଅଳିକୁ ରଖିପାରିଲା, ନା ନର ପିଶାଚ କବଳରୁ ବଞ୍ଚାଇ ପାରିଲା ତା ପରୀକୁ। ଜହ୍ଲାଦ ମାନେ ତାର କଳ ଦେହକୁ ଖିନ୍ଭିନ୍ କରି ନଷ୍ଟ କରିଥିଲେ, ଆଉ ଏ ସବୁ ଦେଖି କୋଉ ବାପା ମାର ହୃଦୟ ବା ସମ୍ଭାଳିବ। ମୁଁ ଏତିକି ମୁଁ ଠାକୁରଙ୍କୁ ଡାକୁଛି, ଠାକୁର ମୋ ଝିଅକୁ ଯୋଉଠି ରଖିଛନ୍ତି ତାକୁ ଭଲରେ ରଖିଥାନ୍ତୁ। ଏମିତି ଆଉ ସେ ଆଉଥରେ ଯୋଉଠି ଜନ୍ମ ହେଉଛି କ'ଣ ପୁଣି ଆଉଥରେ ଆସୁ, ମୁଁ ସେଇଆ ଠାକୁରଙ୍କୁ ସବୁବେଳେ ଡାକୁଛି କି ମୋ ଝିଅକୁ ଆଉ ଏମିତି କଷ୍ଟ ଦେବେନି, ସେ ଯେତେବେଳେ ଆଉଥରେ ଜନ୍ମ ଦେବ ତାକୁ ଆଉ ଏମିତି କଷ୍ଟ ଦେବେନି କି କୌଣସି ପିଲାକୁ ଏମିତି କଷ୍ଟ ଦିଅନ୍ତୁନି। ମୋ ଝିଅକୁ ଯୋଉଠି ରଖିଛନ୍ତି ତାକୁ ଭଲ ରଖିଥାନ୍ତୁ, ଶାନ୍ତିରେ ବି ରଖିଥାନ୍ତୁ। ଯିଏ ତାକୁ ଚୋରି କରି ନେଇକି ହତ୍ୟା କରିଛି ସେ ଦୁଷ୍ଟମାନଙ୍କୁ ମୁଖା ସେ ସାରା ଦୁନିଆ ସାମ୍ନାରେ ଖୋଲିଦିଅନ୍ତୁ, ଯେମିତିକି ସେ ଆଉ କୌଣସି ପିଲାକୁ ନବା ତ ଦୂର କଥା, ତାକୁ ଆଖି ଦେଖି ଟିକି ଯେମିତି ନ ଚାହୁଁ। ମୋ ଝିଅକୁ ସମସ୍ତେ ଭଲ ରଖିଥାନ୍ତୁ, ମୁଁ ଏତିକି କହୁଛି। ମୋ ଝିଅକୁ ସମସ୍ତେ ଆଶୀର୍ବାଦ କରନ୍ତୁ, ସେ ଯେମିତି ଆର ଥରକ ପୁଣି ଗୋଟେ ନୂଆ ଜୀବନ ନେଇକି ସମ୍ପୂର୍ଣ୍ଣ ରୂପେ ଗୋଟେ ଭଲ ଜୀବନରେ ସେ ଜନ୍ମ ନେଉ। ଏ ବର୍ଷକୁ ବି କହିଥିଲା କି ମା ମୋ ପାଇଁ ବଡ଼ କେକ୍ଟେ ଆଣିଦେବୁ, ଏଇଟା ଛୋଟ କେକ୍ ହେଲା ଗୋଟେ ବଡ଼ କେକ୍ଟେ କାଟିବି, ମୁଁ ଗାଁ ସହର ସବୁ ପିଲାମାନଙ୍କୁ ଡାକିବି, ଡାକିକି ସମସ୍ତଙ୍କୁ କେକ୍ ମୁଁ ନିଜେ ଖୁଆଇ ଦେବି କହିଥିଲା। ଆଜ୍ଞା, ଗଲା ବର୍ଷ ତ ତା ପାଇଁ କେକ୍ ଆଣିଥିଲି, ନୂଆ ଡ୍ରେସ୍ ଆଣିଥିଲି, ସେ ଯାହା କହିବ ତା ପାଇଁ ଧରିକି ଆସିଥିଲି, ଆଉ ଏ ବର୍ଷ ତ ସେ ନାହିଁ, ଆଉ କେମିତି କାହା ପାଇଁ ଡ୍ରେସ୍ ଆଣିବି, ଗାଡ଼ି ବି ଭାଙ୍ଗି ଦେଇଛନ୍ତି, ସେ ଗାଡ଼ି ପଡ଼ିଛି, ଆମେ ବି ଆସିକି ଶ୍ୱଶୁର ଘରେ ଆଶ୍ରୟ ନେଇକି ରହିଛୁ, କିନ୍ତୁ ଆମେ ସଂଗ୍ରାମ ଚଲେଇଛୁ ଏବଂ ଲଢ଼ୁଛୁ ଯେ ଆମ ପରିକି ଯିଏ ମାରିକି ଟିକ ଟିକ କରିକି ତାକୁ କାଟିକି ଆଣିକି ପକେଇଛି, ସେ ପାପିଷ୍ଟକୁ କେମିତି ଈଶ୍ୱର ଧରନ୍ତୁ ଏବଂ ଆମ ପରି ତା'ର ନ୍ୟାୟ ପାଉ, ଆଉ ସେ ଆସାମୀମାନେ କଠୋରରୁ କଠୋର ଦଣ୍ଡ ପାଆନ୍ତୁ, ଏଇଟା ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି। ଏବଂ ଆଜି ମନେ ପଡ଼ୁଛି, ବହୁତ ଦୁଃଖ ଲାଗୁଛି, ମୋ ଝିଅ ଥିଲା 5 ବର୍ଷ ପର୍ଯ୍ୟନ୍ତ ଆମେ ତା'ର ଜନ୍ମ ବାସିକି ପାଳନ କରିଥିଲୁ, ପ୍ରଥମ ବର୍ଷ ଗାଁ ହୋଲ୍ ସାରା ସମସ୍ତଙ୍କୁ କ୍ଷୀରି ଭୋଗ କରିକି ଠାକୁରଙ୍କ ପାଖରେ ଦେଇଥିଲୁ, ତାପରେ ପ୍ରତିବର୍ଷ ଆମେ ମଙ୍ଗଳାଙ୍କଠେଇ କ୍ଷୀରି ଭୋଗ କରିକି ଦେଉ, ଗାଁର ସବୁ ପିଲା ସ୍କୁଲରୁ ଡାକିକି ନେବି, ଅଙ୍ଗନବାଡ଼ିରୁ ସବୁ ପିଲା ଡାକିକି ନେବି, ସମସ୍ତେ ତାର ଭୋଗ ଖାଇବେ, ମୋ ଝିଅ ବି ଖୁସିରେ ତାଙ୍କ ପାଖରେ ବସିକି ଖାଇବ, ଆଉ ବହୁତ ଖୁସି ହେବ, କିନ୍ତୁ ଏ ବର୍ଷ ମୋ ଝିଅ ନାହିଁ, ସେଥିପାଇଁ ଆମେ ଦୁଃଖରେ ଭାଙ୍ଗି ପଡ଼ିଛୁ। ଆଜ୍ଞା, ନୟାଗଡ଼ ବଧି ପାଟଣା ସ୍ୱାତୀ ମୃତ୍ୟୁ ଘଟଣା, ପୁଣି ଖୋଲତାଡ଼ ଆରମ୍ଭ କଲା ଡଗ୍ ସ୍କ୍ୱାଡ୍। ସ୍ୱାତୀ ନିଜେ ବୁଡ଼ିଯାଇଛି ନା ତାକୁ ହତ୍ୟା କରି ପୋଖରୀରେ ଫିଙ୍ଗି ଦିଆଯାଇଛି, ସେ ନେଇ ପୋଲିସ କିଛି ସ୍ପଷ୍ଟ କରିନଥିବା ବେଳେ ଝିଅକୁ ପ୍ରଥମେ ଅପହରଣ ଏବଂ ପରେ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଏହି ଅଭିଯୋଗ ଆଧାରରେ ପୋଲିସ ସ୍ୱାତିର ମୃତଦେହକୁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇବା ସହ ସ୍ୱତନ୍ତ୍ର ଡଗ୍ ସ୍କ୍ୱାଡ୍ ଓ ଫୋରେନ୍ସିକ୍ ଟିମ୍ ଦ୍ୱାରା ଛାନ୍ଭିନ୍ ଚଳାଇଛି। ତେବେ ସ୍ୱାତି ମୃତ ଘଟଣାକୁ ନେଇ ବଧେ ପାଟଣା ଗାଁରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ବ୍ୟାପକ ପୋଲିସ ମୁତୟନ ରହିଛନ୍ତି। नयगढ़ बधेपाटना स्वाति मृत्यु घटना रे राज्य सरकार को ऊपर बर्षिला बीजेपी महिला मोर्चा गतकाली महिला मोर्चार नौ जणिया फैक्ट फाइंडिंग टीम बधेपाटना गांव को जाइथिले। पोखरी भितरे दल भितरे स्वातिर मृतदेह फोपड़ा जाइथिला। हेले गांव रे पुलिस ओड्राफ एवं डग स्क्वाड छानभिन परे भी पांच दिन हेला स्वातिर मृतदेह पाइनथिले। पहर दिन राति रे ही नाबालिका को हत्या करा जाइथिबा कहिछे बीजेपी महिला मोर्चा। काहेकिना स्वातिर मुहरे क्षत ओ गालरे कटा दाग थिला। पुलिस सठिक तदंत करूनथिबा अभियोग करिछे बीजेपी महिला मोर्चा। ओडिसा रे प्रत्येक दिन एभली अघटन घटुछे। पुलिस निष्क्रियता जो घटना पर्दाफाश हो सरकारी रिपोर्ट अनुसार तीन वर्ष पांच हजार तीन शह तेईस जन पिला निखोज अच्छा। रिपोर्ट देखि मुख्यमंत्री केवल टिप्पणी थी मु दुखित। गृहमंत्री कैप्टन दिव्यशंकर मिश्रा रिपोर्ट में असहाय प्रकाश कले। निज लोक घंट घोड़ाइबा राज्य सरकार केवल हाथ गोड़ बांधि बस। एनसीआरबी रिपोर्ट अनुसार राज्य में दुई वर्ष चार हजार शिशु निखोज अच्छा। वर्षक दुई हजार माँ बापा कोल को खाली करुछन्ति राज्य सरकार। महिला और नाबालिका को सुरक्षा देवारे सरकार संपूर्ण विफल बोली कहिछे बीजेपी महिला मोर्चा। पुलिस छानबीन कला डग स्क्वाड आनिला ओड्राफ टीम आनिला डग स्क्वाड को गोटे लाइन ने नहीं कि गला डग तार कुकुर गोटे दिग गोटे रास्ता देखेला एवं गाँ मुंडरे जाइकिना आरंभ करी गाँ शेषरे सारीदेला। ओड्राफ टीम आसला ओड्राफ टीम तर ये पोखरी को जमा गला नहीं। ओड्राफ टीम गोटे जो पटे कुकुर जापट को देखिकिना रहीगला। पुलिस केते सक्रियता ये कथार जना पड़ी। पुलिस कहूँ जे यही रास्त जाइना से झील पड़गला। जदि से ही रास्त जाइले डग भी डग स्क्वाड भी सही पटे जीवा कथा। डग स्क्वाड कहीं सेपटे गलानी एवं सोमवार दिन गाँव में सोमवार राति गाँव में गोटे मीटिंग बसी जोबले गाँ मुरबी बसी हठात गोटे मीटिंग भितर गोटे स्वर उठिला चोर पशिला चोर पशिला मीटिंग को भंडूर करना जोबले समस्ते दौड़ा धापड़ा कर गाँव रुरबी कह कथा से बड़े ये डेड बॉडी को आणिकिना किए से पोखरी रे पकई दे पलैगला। गाँ मुरबी कहवा कथा ये कथार आम स्पष्ट बारी पारे जे सरकार एठी किछ करिवार स्थिति रे नहीं हाथ गोड़ बांधिक बसवा अवस्था रही हाथ गोड़ एथिपाई बांधुनी जे किछ करि पारिबनी से कथा नुआ निज लोक घंट घोड़ेबा किछ करिबो नहीं बोली हाथ गोड़ जाकी बसुची। केन्द्रीय योजना को हाइचा करुछे बीजेडी। केन्द्र 60% देउछे राज्य दे पारुनी 40%। राज्य सरकार को पाई अटकुछे योजना। 2018 परठु 3262 कोटी टंका देइछे केन्द्र। कोविड फंड बाबत को 37 कोटी 11 लाख टंका देइछे। हेले राज्य में सब केन्द्र योजना को हड़प कर प्रेस मीट रे राज्य सरकार को परे वर्षिछन्ते बीजेपी साधारण संपादिका लेखाशी सामंत शेखर। दिगरे कौनसी इनिशिएटिव नहीं कौनसी योजना नहीं कौनसी प्लानिंग नहीं किंतु केंद्र सरकार जो योजना करचंती से योजना को केमती हड़प करा जीवो से योजना लागी निजे केमती श्रेय नेबे केमती मिथ्या तथ्य ओडिसावासी को आगे रखिबे केमती सत्य को लुचेबे ये कथा तांको बहुत भलो भाबरे मालूम। 1971 भारत पाक युद्ध को बीती 50 वर्ष। यह युद्ध में पाकिस्तान को सबक सिखाई भारत। युद्ध में शोचनीय पराजय बरण कर इस्लामाबाद। पाकिस्तान 93,000 सैन्य भारत आगे आत्मसमर्पण करते। प्रत्येक वर्ष डिसेंबर 16 को विजय दिवस भाव पालन कर
ଏହି ଅବସରରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ନ୍ୟାସନାଲ୍ ୱାର୍ ମେମୋରିଆଲ୍ରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଏହାସହ ସେ ସ୍ୱର୍ଣ୍ଣିମ ବିଜୟ ମଶାଲ ପ୍ରଜ୍ୱଳିତ କରିଛନ୍ତି। ଏହି ମଶାଲ ଦେଶରେ ବିଭିନ୍ନ ସ୍ଥାନ ପରିକ୍ରମା କରିବ। 1971 ଯୁଦ୍ଧ ପରେ ପରମବୀର ଚକ୍ର ଏବଂ ମହାବୀର ଚକ୍ର ପାଇଥିବା ସୈନ୍ୟଙ୍କୁ ଗାଁକୁ ବି ଏହି ମଶାଲ ଶୋଭାଯାତ୍ରା ଯିବ। 1971 ଭାରତ ପାକିସ୍ତାନ ଯୁଦ୍ଧ ଅନେକ ରେକର୍ଡର ମୁକସାକ୍ଷୀ ପାଲଟିଥିଲା। ଯୁଦ୍ଧ ହାରିବା ପରେ ପାକିସ୍ତାନର 93,000 ସୈନ୍ୟ ଆତ୍ମସମର୍ପଣ କରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ କୌଣସି ଦେଶର ଏତେ ସଂଖ୍ୟକ ସୈନ୍ୟଙ୍କ ଆତ୍ମସମର୍ପଣ ବିରଳ ଥିଲା। ପୁରୀ ମରିଚିକୋଟ ଛକରେ ବୋମାମାଡ଼। ଆଜି ସକାଳ 5:00 to 5:30 ମଧ୍ୟରେ ମରିଚିକୋଟ ସ୍ଥିତ ଏକ ଲସି ଦୋକାନ ସମ୍ମୁଖରେ ଗୋଟିଏ ବୋମାମାଡ଼ ହୋଇଛି। ବୋମାମାଡ଼ ଯୋଗୁଁ ସେଠାରେ ପ୍ରଚଣ୍ଡ ଶବ୍ଦ ହୋଇଥିଲା। ତେବେ ଏନେଇ ଥାନାରେ କୌଣସି ଅଭିଯୋଗ ହୋଇନାହିଁ। ଏସ୍ପି କେ ବିଶାଲ ସିଂ ବୋମାମାଡ଼ ଘଟଣାକୁ ଅସ୍ୱୀକାର କରିଛନ୍ତି। ବୋମା ନୁହେଁ, ଏହା ବାଣ ଥିଲା ବୋଲି ସେ କହିଛନ୍ତି। ଗଜପତି ଜିଲ୍ଲା ରାୟଗଡ଼ା ଥାନା ମହେନ୍ଦ୍ରଗିରି ସଡ଼କ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଜଣେ ଯୁବକଙ୍କ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ରାୟଗଡ଼ା ଜିଲ୍ଲା ଏଲ୍ଏଲ୍ପୁର ଗାଁର ପ୍ରଦୀପ କମାଙ୍କ। ପ୍ରଦୀପ ହଠାତ୍ ନିର୍ମାଣ କାର୍ଯ୍ୟ ସ୍ଥାନରେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା, କିନ୍ତୁ ଡାକ୍ତର ପ୍ରଦୀପଙ୍କୁ ମୃତ ଘୋଷଣା କରିଥିଲେ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଥାନା ବାବେ ଚୋରି ଗାଁରେ ମଦ୍ୟପ ସ୍ୱାମୀର ଉନ୍ମତ୍ତ କାଟ। ସ୍ତ୍ରୀକୁ ଟାଙ୍କିଆରେ ହାଣି ଅତି ନିର୍ମମ ଭାବେ ହତ୍ୟା କଲା ସ୍ୱାମୀ। ପ୍ରେମଚାନ୍ଦ ଓ ତାଙ୍କ ପତ୍ନୀ ଭାରତୀଙ୍କ ମଧ୍ୟରେ ଅନେକ ଦିନ ହେଲା ବିବାଦ ଲାଗି ରହିଥିଲା। ଗତକାଲି କୌଣସି ଏକ କଥାକୁ ନେଇ ପତ୍ନୀଙ୍କୁ ହାଣି ହତ୍ୟା କରିଛି ସ୍ୱାମୀ। ଘଟଣା ପରେ ଗ୍ରାମବାସୀ ସମ୍ପୃକ୍ତ ଯୁବକଙ୍କୁ କାବୁ କରି ପୁଲିସକୁ ସୂଚନା ଦେଇଥିଲେ। କୁଚିଣ୍ଡା ପୁଲିସ ଏକ ମାମଲା ରୁଜୁ କରି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହ ହତ୍ୟାରେ ବ୍ୟବହୃତ ଟାଙ୍କିଆକୁ ଜବତ କରିଛି। ପ୍ଲାଟଫର୍ମରେ ଗୋଡ଼ ଖସିଯିବାରୁ ମାଲପାହି ଟ୍ରେନ୍ରେ ଧକ୍କା ହୋଇ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଯାଜପୁର ରୋଡ୍ ରେଳ ଷ୍ଟେସନ 2 ପ୍ଲାଟଫର୍ମରେ ଘଟିଛି ଏହି ଅଭାବନୀୟ ଘଟଣା। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ସ୍ଥାନୀୟ ଲୋକଙ୍କ ଦ୍ୱାରା ଯୁବକଙ୍କୁ ଏକ ଟ୍ରଲି ଯୋଗେ ଯାଜପୁର ରୋଡ୍ ମେଡିକାଲ କଣାଗଲା। ଗୁରୁତର ଯୁବକ ଜଣକ କେନ୍ଦୁଝର ରାମଚନ୍ଦ୍ରପୁର ଥାନା ତରୁଆ ଗାଁର ଅର୍ଜୁନ ଭଞ୍ଜ ବୋଲି ଜଣାପଡ଼ିଛି। ଅର୍ଜୁନ ମାନସିକ ରୋଗୀ ଥିବା କାରଣରୁ ସାନ ଭାଇ ତାଙ୍କର ଚିକିତ୍ସା ପାଇଁ କଟକ ନେଉଥିଲେ। ମାତ୍ର ଅର୍ଜୁନ ଗୋଟିଏ ପ୍ଲାଟଫର୍ମରୁ ଓହ୍ଲାଇ ଆଉ ଏକ ପ୍ଲାଟଫର୍ମକୁ ଯିବାବେଳେ ଏହି ଦୁର୍ଘଟଣା ଘଟିଥିଲା। ଯାଜପୁର ରୋଡ୍ ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ କଟକ ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ ସ୍ଥାନାନ୍ତର କରାଯାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଅତା ଗାଁରେ ଥିବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଅଭିଯୋଗ ହୋଇଛି। ସମ୍ପାଦକଙ୍କ ଦ୍ୱାରା ଅର୍ଥ ହଡ଼ପ ଅଭିଯୋଗ ପରେ ହସ୍ତତନ୍ତ ଉପନିର୍ଦ୍ଦେଶକ ଦିବ୍ୟଜ୍ୟୋତି ନନ୍ଦି ଓ ଡେପୁଟି ନିର୍ଦ୍ଦେଶକ ମଧୁସ୍ମିତା ଦାସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ସମବାୟ ସମିତିର ସମ୍ପାଦକ ଅକ୍ଷୟ ପାଗଳ ଦୀର୍ଘ 20 ଧରି କାର୍ଯ୍ୟ ତୁଲାଇ ଆସୁଥିବା ବେଳେ ସମିତିରେ ଅନେକ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଥିଲା। ଏହାସହ ଲକ୍ଷାଧିକ ଟଙ୍କାର କୋଠା ଚାରା ବିକ୍ରି ହୋଇଥିବା ଅଭିଯୋଗ ହୋଇଛି। ତେବେ ଚୋରା କାଠ ଯାଞ୍ଚ କରିବା ନିମନ୍ତେ ମଧ୍ୟ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ଯାଞ୍ଚ କରିଛନ୍ତି। ଏଠି ଯେଉଁ ସୋସାଇଟି ଆମ ଅତାରେ ହେଇଛି, ଏଠି ବହୁତ ଜିନିଷ ହଡ଼ପ ହେଇ ଚାଲିଛି। ଯେ ଯେଉଁ ପୁରୁଣା ମେମ୍ବର ସବୁ ଗାଁରେ ଥିଲେ, ସେମାନେ କେଉଁଦିନ ଏ ମେମ୍ବରସିପ୍ରୁ କଟିଛନ୍ତି ବି ସେ କେହି ବି ଜାଣିନାହାନ୍ତି। ଯିଏ ସେକ୍ରେଟେରୀ ଅଛନ୍ତି ତାଙ୍କର ଯେଉଁ ବନ୍ଧୁ ବାନ୍ଧବ ପ୍ରିୟା ପ୍ରୀତି ଦେଖିକି ସେଇମାନଙ୍କୁ ସେ ଏଠି ସବୁ ମେମ୍ବର ସବୁ କରିଚାଲିଛନ୍ତି। ସେଇମାନଙ୍କ ନାଁରେ ଘର ବି ଆସୁଛି ସେଇମାନଙ୍କୁ। ପୁଅର ହତ୍ୟାକାରୀକୁ ଗିରଫ କରୁନାହିଁ ପୋଲିସ। ବାପା ମା ଏସ୍ପିଙ୍କ ଦ୍ୱାରସ୍ଥ ପରେ ବି ମିଳିଲାନି ନ୍ୟାୟ। ନ୍ୟାୟ ନ ମିଳିଲେ ଜୀବନ ହାରିବେ ବୋଲି କହିଛନ୍ତି ବୃଦ୍ଧ ଦମ୍ପତି। ପ୍ରଥମେ ମତୌ ଫାଣ୍ଡେ, ପରେ ଚାନ୍ଦପାଲି ଥାନା ପୋଲିସର ନିଷ୍କ୍ରିୟତା ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ ଫେବୃୟାରୀ ମାସ 26 ପାଟଣା ସାହି ଗାଁର ପ୍ରଫୁଲ୍ଲ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଲିମ୍ବ ଗଛରୁ ଉଦ୍ଧାର କରାଯାଇଥିଲା। ପ୍ରେମ ବ୍ୟାପାରକୁ ନେଇ ପୁଅକୁ ମାରିଦେଇଥିବା ଅଭିଯୋଗ ଆଣିଛନ୍ତି ପ୍ରଫୁଲ୍ଲଙ୍କ ବାପା। ସେବେଠାରୁ ପିତା ନରେନ୍ଦ୍ର ଓ ମା କମଳିନୀ ମହାନ୍ତି ମତୋ ଫାଣ୍ଡି ଓ ଚାନ୍ଦପାଲି ଥାନାକୁ 50 ଅଧିକ ଥର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ହେଲେ ପୋଲିସ ନ୍ୟାୟ ଦେବା ବଦଳରେ ଚାଷୀଙ୍କୁ ଦୋଷୀଙ୍କୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ ହୋଇଛି। ଭିଜିଲାନ୍ସ ଜାଲରେ ପୁଣି ଜଣେ କୋଟିପତି ଶିକ୍ଷକ। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଘଣ୍ଟିଆପାଲି ପଞ୍ଚାୟତ ହାଇସ୍କୁଲର ପ୍ରଧାନ ଶିକ୍ଷକ ପ୍ରମୋଦ କୁମାର ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସର 4 ଟିମ୍ 4 ସ୍ଥାନରେ ଏକକାଳୀନ ଚଢ଼ାଉ ଜାରି ରଖିଛି।
ବରଗଡ଼ ବରପାଲି ସମେତ ବଲାଙ୍ଗୀର ଜିଲ୍ଲା ଆଗଲପୁର ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ଏବଂ ତିଲେଇ ମାଲରେ ଚଢ଼ାଉ କରାଯାଇଛି। ନଗଦ ଲକ୍ଷାଧିକ ଟଙ୍କା ଓ ବିପୁଳ ପରିମାଣର ସୁନା ଠାବ ହୋଇଥିବା ସୂଚନା ମିଳିଛି। ସମୟ ସରିଛି, ବୁଲେଟିନ୍ କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଅର୍ଗସ୍ ନ୍ୟୁଜ୍। ନମସ୍କାର।